ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି MCL ଅର୍ଥାତ୍ ମହାନଦୀ କୋଲ୍ଡଫିଲ୍ଡସ ଲିମିଟେଡ୍ରେ ସମୁଦାୟ 370 ପଦବୀ ଖାଲି ରହିଛି। ପ୍ରଥମେ ରହିଛି ଜୁନିୟର ଓଭରମ୍ୟାନ୍, ଯେଉଁଥିରେ 149 ପଦବୀ ଖାଲି ରହିଛି। ଅନ୍ରିଜର୍ଭ 64, SC ରେ 25, ST ରେ 41, OBC ନନ୍ କ୍ରିମିନାଲରେ 19 ପଦବୀ ଖାଲି ରହିଛି। ଦ୍ୱିତୀୟ ରହିଛି ମାଇନିଂ ସିର୍ଦାର, 201 ପଦବୀ ଖାଲି ରହିଛି। ଅନ୍ରିଜର୍ଭ 75, SC ରେ 35, ST ରେ 60, OBC ନନ୍ କ୍ରିମିନାଲରେ 31 ପଦବୀ ଖାଲି ରହିଛି। ତୃତୀୟ ରହିଛି ସର୍ଭେୟର, ଯେଉଁଥିରେ 20 ପଦବୀ ଖାଲି ରହିଛି। ଅନ୍ରିଜର୍ଭ 10, ST ରେ 4, ST ରେ 4 ଏବଂ OBC ନନ୍ କ୍ରିମିନାଲରେ 2 ପଦବୀ ଖାଲି ରହିଛି। ତିନୋଟି ଯାକ ପଦବୀରେ ଦରମା ଏକା ରହିଛି। ଦରମା ରହିଛି 31,852 ଟଙ୍କା। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ଜୁନିୟର ଓଭରମ୍ୟାନ୍ ପାଇଁ ଆପଣଙ୍କ ଯୋଗ୍ୟତା ରହିଛି 10ମ ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ମାଇନିଂ ଇଞ୍ଜିନିୟରିଂ କରିଥିବା ଆବଶ୍ୟକ। ଆପଣଙ୍କ ପାଖରେ ଭ୍ୟାଲିଡ୍ ଓଭରମ୍ୟାନ୍ କମ୍ପିଟେନ୍ସି ସାର୍ଟିଫିକେଟ୍ ରହିଥିବା ଦରକାର, ଯାହାକି DGMC ଦ୍ୱାରା ଇସ୍ୟୁ ହୋଇଥିବା ଦରକାର। ତା ସହିତ ଭ୍ୟାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଏବଂ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ସେଭଳି ମାଇନିଂ ସିର୍ଦାର ପଦବୀ ପାଇଁ ଆପଣଙ୍କ ଯୋଗ୍ୟତା ରହିଛି 10ମ ପାସ୍ କରିଥିବା ଦରକାର। ଭ୍ୟାଲିଡ୍ ମାଇନିଂ ସିର୍ଦାରସିପ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର, ଯାହାକି DGMC ଦ୍ୱାରା ଇସ୍ୟୁ ହୋଇଥିବା ଦରକାର। ତା ସହିତ ଭ୍ୟାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଏବଂ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଅଥବା ଯଦି ଆପଣ 10ମ ପାସ୍ କରିଛନ୍ତି, ଡିପ୍ଲୋମା ମାଇନିଂ ଇଞ୍ଜିନିୟରିଂ କରିଛନ୍ତି, ତା ସହିତ ଭ୍ୟାଲିଡ୍ ଓଭରମ୍ୟାନ୍ କମ୍ପିଟେନ୍ସି ସାର୍ଟିଫିକେଟ୍ ରହିଛି, ଯାହାକି DGMC ଦ୍ୱାରା ଇସ୍ୟୁ ହୋଇଥିବ। ତା ସହିତ ଆପଣଙ୍କ ପାଖରେ ଭ୍ୟାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଏବଂ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ଯଦି ରହିଛି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ସେଭଳି ସର୍ଭେୟର ପଦବୀ ପାଇଁ ଆପଣ 10ମ ପାସ୍ କରିଥିବା ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ସର୍ଭେୟର ସାର୍ଟିଫିକେଟ୍ ରହିଥିବା ଦରକାର, ଯାହାକି DGMC ଦ୍ୱାରା ଇସ୍ୟୁ ହୋଇଥିବା ଆବଶ୍ୟକ। ବୟସ ରହିଛି January 10, 2019 ସୁଦ୍ଧା ଆପଣଙ୍କ ବୟସ 18-30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। SC/ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। OBC ନନ୍ କ୍ରିମିନାଲ ପିଲାଙ୍କ ପାଇଁ କେବଳ 3 ବର୍ଷ ବୟସ କୋହଳ ରହିଛି। ସିଲେକ୍ସନ ପ୍ରୋସେସ କଥା ଯଦି କହିବା, ତାହେଲେ ଆପଣଙ୍କ ସମ୍ପୂର୍ଣ୍ଣ ସିଲେକ୍ସନ କେବଳ ରିଟର୍ନ ଏକ୍ଜାମ୍ ବେସିସ୍ରେ ହେବ, କୌଣସି ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ରିଟର୍ନ ଏକ୍ଜାମ୍ଟି ଆପଣଙ୍କର ଅବଜେକ୍ଟିଭ୍ ହେବ ଏବଂ ତା OMR ବେଷ୍ଟ ସିଟ୍ରେ ଆପଣ ଏକ୍ଜାମ୍ଟି ହେବ। ଏକ୍ଜାମ୍ଟି ଉଭୟ ଇଂରାଜୀ ଏବଂ ହିନ୍ଦୀ ଲାଙ୍ଗୁଏଜ୍ରେ ଆପଣ କ୍ୱେଶ୍ଚିନ୍ ପେପର୍ଟି ପାଇବେ। 100 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କୌଣସି ନେଗେଟିଭ୍ ମାର୍କିଂ ମଧ୍ୟ ନାହିଁ। 100 ମାର୍କ ଏକ୍ଜାମ୍ରେ 2 ସେକ୍ସନ୍ ଭେଡ୍ କରାଯାଇଛି। ପ୍ରଥମ ସେକ୍ସନ୍ ରହିଛି ସେକ୍ସନ୍ ଏ, ଯେଉଁଥିରେ 20 ମାର୍କ ରହିଛି। ସେଥିରେ ରହିଛି ଜେନେରାଲ ଆୱାରନେସ୍ ଆଣ୍ଡ ଜେନେରାଲ ଆପ୍ଟିଚ୍ୟୁଡ୍, ଯେଉଁଥିରେ 20 କ୍ୱେଶ୍ଚିନ୍ ରହିବ, ପ୍ରତି କ୍ୱେଶ୍ଚିନ୍ ଗୋଟେ ଗୋଟେ ମାର୍କ ରହିବ, ସେଭଳି 20 କ୍ୱେଶ୍ଚିନ୍ 20 ମାର୍କ ରହିବ। ସେକ୍ସନ୍ ବିରେ ରହିଛି ଆପଣଙ୍କର ଟେକ୍ନିକାଲ ନଲେଜ୍ ଟେଷ୍ଟ ହେବ, ଯେଉଁଥିରେ 80 କ୍ୱେଶ୍ଚିନ୍ ରହିଛି, ପ୍ରତି କ୍ୱେଶ୍ଚିନ୍ ଗୋଟେ ମାର୍କ, ସେଭଳି 80 ମାର୍କ ରହିଛି। ଏଭଳି ମୋଟ 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ଯାହାକି OMR ବେଷ୍ଟ OMR ସିଫ୍ଟ ରହିଛି ଆପଣଙ୍କର, ସେ OMR ସିଫ୍ଟରେ ଆପଣଙ୍କର ଏକ୍ଜାମ୍ଟି ହେବ। ଏକ୍ଜାମ୍ଟି କ୍ଲିୟର କରିବା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ ପରେ ଆପଣଙ୍କ ମେଡିକାଲ ଫିଟନେସ୍ ଟେଷ୍ଟ ହେବ। ଆବେଦନଟି ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ମୋଡ଼ରେ ହେବ। ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲିକେସନ ଫର୍ମଟି ଭର୍ତ୍ତି କରିବେ, ତା ସହିତ 100 ଟଙ୍କା ଆପ୍ଲିକେସନ ଫି ରହିଛି, ଯାହାକି ଅନଲାଇନ୍ ଫାସିଲିଟି ଷ୍ଟେଟ୍ ବ୍ୟାଙ୍କ କଲେକ୍ଟର ଆପଣ ପୈଠ କରିବେ। SC/ST ଏକ୍ ସର୍ଭିସମ୍ୟାନ ଏବଂ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍କୁ ଆପ୍ଲିକେସନ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ପ୍ରତି କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ହିଁ ପଦବୀ ପାଇଁ ଆବେଦନ କରିପାରିବେ, ଯାହାକି ଲେଖା ହେଇଛି ଦେଖିପାରୁଥିବେ ଆପଣ। କ୍ୟାଣ୍ଡିଡେଟ୍ସ ଆର୍ ରିକ୍ୱାର୍ଡ ଟୁ ସବମିଟ୍ ଓନ୍ଲି ୱାନ୍ ଆପ୍ଲିକେସନ ଫର୍ ଏ ସ୍ପେସିଫିକ୍ ପୋଷ୍ଟ, ତେଣୁ ଆପଣ କେବଳ ଗୋଟିଏ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଗୋଟିଏ ଆପ୍ଲିକେସନ ଆପଣ ଫିଲ୍ଅପ୍ କରିପାରିବେ। ଅନଲାଇନ୍ ମୋଡ଼ରେ ଆପ୍ଲିକେସନ ପ୍ରକ୍ରିୟା ଆରମ୍ଭ ହେବ 21 ଡିସେମ୍ବର 2018, ଶେଷ ତାରିଖ ରହିଛି 10 ଜାନୁଆରୀ 2019। ସାଇଟ୍ଟି ରହିଛି www.mahanadikold.in। ଏହି ସାଇଟ୍ରେ କ୍ଲିକ୍ ଅନ୍ ରିକ୍ରୁଟମେଣ୍ଟ ବଟନ୍ ରହିଛି, ଯେଉଁଠି କ୍ଲିକ୍ କରି ଆପଣ 21 ଡିସେମ୍ବର 2018 ପରଠାରୁ ଆପ୍ଲିକେସନ ଯେଉଁ ରହିଛି ଅନଲାଇନ୍, ତାହା ଆପଣ ଫିଲ୍ଅପ୍ କରିପାରିବେ। ତା ସହିତ ଆପଣଙ୍କ ଏକ୍ଜାମ୍ ଡେଟ୍ କେବେ ରହିଛି, କେଉଁ ଜାଗାରେ ଏକ୍ଜାମିନେସନ୍ ହେବ, ତା ଡିଟେଲ୍ସ ଏହି ସାଇଟ୍ରେ ଆପଣଙ୍କ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ଯଦି ଆପ୍ଲିକେସନ ଫର୍ମ ଭର୍ତ୍ତି କରିବା ସମୟରେ ଆପଣଙ୍କ କିଛି ସନ୍ଦେହ ରହିଛି, ତାହେଲେ ଟୋଲ୍ ଫ୍ରି ନମ୍ବର ରହିଛି, ହେଲ୍ପଲାଇନ୍ ନମ୍ବର ରହିଛି, ଯେଉଁଠି ଆପଣ ସୋମବାରରୁ ଶୁକ୍ରବାର ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଏବଂ ଶନିବାର ଦିନ 10ଟାରୁ 1:30 ମଧ୍ୟରେ ଆପଣ କଲ୍ କରି ନିଜ ସନ୍ଦେହ ଦୂର କରିପାରିବେ। ତା ସହିତ ଏଠି ଇମେଲ୍ ଆଇଡ଼ି ମଧ୍ୟ ଦିଆଯାଇଛି, ଯେଉଁଠି କଣ୍ଟାକ୍ଟ କରି ମଧ୍ୟ ଆପଣ ନିଜ ଡାଉଟ୍ କ୍ଲିୟର କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କ୍ଟି ମଧ୍ୟ ରହିଛି, PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ଏଥିପାଇଁ ଆବେଦନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟର ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।